ତମକୁ କେବଳ ଆମେ ରାଜକର ସେବା କରିବାକୁ ରଖିଛୁ। ସେଥିପାଇଁ କିଛି କରିବା ଆଗରୁ ତମକୁ ଆମ ପରମିଶନ ନବା ନିହାତି ଦରକାର। ତମେ ତାଙ୍କୁ ଏମିତି କ'ଣ ପାଇଁ କହୁଛ? ସେ ମୋତେ ସାହସ ଦେଇଛନ୍ତି ଯେ ମୁଁ ଜଲ୍ଦି ସୁସ୍ଥ ହେଇଯିବି। ସେ ସେଇଥିପାଇଁ କି ତ ଏ ଘରକୁ ଆସିଛନ୍ତି ନା? ଏ ଛୋଟ ଲୋକମାନଙ୍କୁ ପ୍ରଶଂସା କଲେ ଏମିତି ଦିନ ଆସିବ ଯୋଉ ଦିନ କି ସେମାନେ ମୁଣ୍ଡରେ ବସିବାକୁ ବି ପଛେଇବେନି। ତାଙ୍କୁ ଦେଖିଲେ ବିଲକୁଲ ବି ଲାଗୁନି ଯେ ସେ ସେମିତି ହେଇଥିବେ। अनुराधा आज संध्या 6:30 तरंग और तरंग प्लस रे।